ଯୌତୁକ ଜୁଇରେ ଶୋଇଲା ଆଉ ଏକ ନବବଧୁ। ବାହାଘର ବର୍ଷେ ନ ପୂରୁଣୁ ଯୌତୁକ ଜୁଇରେ ଶୋଇଲା ନବବଧୁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳର ଅରଖପାରି ଗ୍ରାମରେ। ଏହି ଗ୍ରାମର ରବୀନ୍ଦ୍ର ସାମଲଙ୍କ ପୁଅ ସୁରେଶ କୁମାର ସାମଲ ଏରସମା ଥାନା ଅଞ୍ଚଳର ଓଲରା ଗ୍ରାମର ଭୁଲାମନ କାଣ୍ଡିଙ୍କ ଝିଅ ଦେବିନା କାଣ୍ଡିଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ସାତ ମାସ ପୂର୍ବେ ବିବାହ କରିଥିଲେ। କିନ୍ତୁ ବାହାଘର ପରଠାରୁ ସୁରେଶଙ୍କ ପରିବାର ଲୋକେ ମିଳିତ ଭାବେ ନାନାଦି କାରଣକୁ ନେଇ ଯୌତୁକ ଜନିତ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଦେବିନା ମଧ୍ୟ ପରିବାର ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ଦେବିନାଙ୍କ ପରିବାର ଲୋକେ ଝିଅକୁ ବୁଝାଇ ସୁଝାଇ ଶାଶୁ ଘରକୁ ପଠାଇ ଦେଉଥିଲେ। ଯେହେତୁ ଦେବିନାଙ୍କ ପରିବାର ଲୋକେ ଗରିବ ଶ୍ରେଣୀର ହୋଇଛନ୍ତି, ତେଣୁ ତାଙ୍କ ବାପା ମାଆଙ୍କ ପକ୍ଷରେ ସମ୍ଭବ ହେଉନଥିଲା ଦାବି ମୁତାବକ ଯୌତୁକ ଦେବା ପାଇଁ। ଶେଷରେ ଆଜି ଦେବିନାଙ୍କ ପରିବାରକୁ ସୁରେଶଙ୍କ ପରିବାର ଲୋକେ ଆଜି ସକାଳୁ ଝିଅ ଆଉ ନାହିଁ ବୋଲି ସୂଚନା ଦେଇଥିଲେ। କିନ୍ତୁ ଘଟଣାସ୍ଥଳରେ ଦେବିନାଙ୍କ ପରିବାର ଲୋକେ ପହଞ୍ଚି ଏହାକୁ ହତ୍ୟା ସନ୍ଦେହ କରି ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଏନ୍ଟିଭି ଓଡ଼ିଆ। ଆମର ଝିଅ ଛଅ ସାତ ମାସ ହବ, ଝିଅ ବିବାହ ଦିଆ ହେଇଥିଲା, ମଝିରେ ଟିକେ ଝଗଡ଼ା ହେଇଥିଲା ଯୌତୁକ ପାଇଁ ଡିମାଣ୍ଡ କରିଥିଲେ। ଯେହେତୁ ଜ୍ୱାଇଁ ଲେବର କାମ କରେ, ସିଏ ଶ୍ୱଶୁରକୁ ମାନେ ଝିଅ ତା ବାପାକୁ କହିଛି ଯେ କିଛି ଟଙ୍କା ଦିଅ, ବସ ଜ୍ୱାଇଁ ବେପାର କରିବ। ଇଏ ଗରିବ ଶ୍ରେଣୀ ଲୋକ ଯେହେତୁ, ଇଏ ପଇସା ଦେବା ପାଇଁ ମନା କରିଛନ୍ତି, ଆମେ ପଇସା ଦେଇପାରିବୁ ନାହିଁ। ମୁଁ ତ ଝିଅ ବାହାର କଲି, ଯାହା ଡିମାଣ୍ଡ ଯେତିକି ଦେବା କଥା ଦେଲି, ଆଉ ତୁମେ ପଇସା ଡିମାଣ୍ଡ କଲେ କ'ଣ କେଉଁଠୁ ଆଣିଦେବି। ଏଇ ତିନି ଦିନ କି ଚାରି ଦିନ ହେବ ଯାଇଥିଲେ, ଗାଁ ଯାତ୍ରାକୁ ଯାଇଥିଲେ। ଯାତ୍ରାକୁ ଆସିଲା ବେଳେ ଝିଅକୁ ପ୍ରେସର କରାହେଇଛି, କିଛି ପଇସା ନ ଆଣିଲେ ତୁ ଘରକୁ ଆସିବୁ ନାହିଁ। ମନ ବୁଝିବା ପାଇଁ ଜ୍ୱାଇଁ କାଲି ଯାଇକିରି ଗୋଟେ ପ୍ଲାନ୍ କରି ଆଉ ଗୋଟେ ପିଲାକୁ ନେଇକିରି ଝିଅକୁ ଆଣିକି ଆସି ପଇସା ଆଣିନାହିଁ ବୋଲି ମାରଧର କରି ତାକୁ ମାରିକି ମାରି ଦେଇଛନ୍ତି ଆଉ, ମାରିକି ଟାଙ୍ଗି ଦେଇଛନ୍ତି ଆଉ। ଝିଅକୁ ବାହାର କରିଥିଲି ଅଲଣା ହାଟରେ, ଝିଅ ଘରକୁ ଯାଇକି ମୋତେ ଡିମାଣ୍ଡ କରିଥିଲେ। ମୁଁ କହିଲି ମା ପଇସା କ'ଣ ଦେବି, ନା ନଦେଲେ ମୋତେ ସବୁବେଳେ କଷ୍ଟ ଦେବୁ। ଆଳୁକୁ ଦେଖିଲା ବେଳକୁ ନଅଟା ବେଳେ ଘର ପହଞ୍ଚିଲା ଯେ ସେ ଦୌଡ଼ା, ଏବେ ଆମେ ଆଇନ ଆଶ୍ରୟକୁ ଆସିଛୁ ଆଉ।